ପହଞ୍ଚିଲା ଶ୍ରମ ବିଭାଗରେ ମହାଦୁର୍ନୀତି। ମହାଦୁର୍ନୀତିର ଗ୍ରାଉଣ୍ଡ ଜିରୋରୁ ତଦନ୍ତ ଆରମ୍ଭ। ମୁନିଗୁଡ଼ା ବ୍ଲକ ଅମ୍ବାଦରା ଇନ୍ଦ୍ରାପଡ଼ାରେ ରାଜ୍ୟ ଅତିରିକ୍ତ ଶ୍ରମ ଆୟୁକ୍ତ ତିନି ଜଣିଆ ଟିମ୍ର ତଦନ୍ତ ଆରମ୍ଭ। ତଦନ୍ତ ବେଳେ ନକଲି ଜାଲ୍ ଡେଥ୍ ସାର୍ଟିଫିକେଟ୍ ସହ ଅନ୍ୟ ଲୋକଙ୍କ ଆକାଉଣ୍ଟ ବ୍ୟବହାର କରି ଟଙ୍କା ହଡପ କରାଯାଇଥିବା ସହ 11 ମୃତକଙ୍କ ନିର୍ମାଣ ଶ୍ରମିକ ସହାୟତା ରାଶି ବାଟ ମରଣା ହୋଇଥିବା ଜଣାପଡ଼ିଛି। ସମୁଦାୟ ଉକ୍ତ ଇନ୍ଦ୍ରାପଡ଼ା ଠାରେ ପ୍ରାୟ 18 ଜଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ସମସ୍ତଙ୍କ କ୍ଷେତ୍ରରେ ଏହି ଅର୍ଥ ବାଟମରଣା ହୋଇଥିବା ଜଣାପଡ଼ିଛି। ବିଜେବାଡ଼ାରେ ମରିଗଲା, ଆମେ ଅଲଗା ଥିଲୁ। ସେ ମରିଗଲା ପରେ ପରେ ଆମକୁ ଫୋନ୍ କଲେ ପୋଲିସ। ଫୋନ୍ କଲା ପରେ ଆମେ ପଳେଇ ଆଇଲୁ ତାଙ୍କ ପାଖକୁ। ପୋଲିସ ଯାକୁ ନେଇଯାଅ ବୋଲିକି କହିଲେ, ଆମେ ପଇସା ଦେଇକି ଧରି ଆଇଲୁ ଆମ୍ବୁଲାନ୍ସ। ନାନୀର ସୁସତା ସୁନା ତଲେ କି ହେଇଛି ନାଇଁ ସାର୍, କିଛି ଜାଣିନାହାନ୍ତି। ତାଙ୍କ ସ୍ୱାମୀଙ୍କ ନାଁ କ'ଣ? ତାଙ୍କ ସ୍ୱାମୀଙ୍କ ନାଁ ଆମକୁ କିଛି ଜଣା ନାହିଁ ସାର୍। ସେ ବିବାହ ହେଇଛନ୍ତି? ବିବାହ ହେଇଛି, ତାଙ୍କ ସ୍ୱାମୀ ନଥିଲା। ତାଙ୍କ କିଛି ନାହିଁ ସାର୍। ଖାଇଛି ଏ ଜନସେବା କେନ୍ଦ୍ରରେ ମାଗିଲେ ଆମକୁ କାଗଜପତ୍ର କ'ଣ ସୁବିଧା କରିଦେବୁ ବୋଲିକି ଆମକୁ କହିକି ମାଗିଲେ ସେ ମୋ ସ୍ୱାମୀ ଦେଇଥିଲେ। ସେ ଦେଇକି ପଳେଇଥିଲା କେରଳ ଯେ ଆମକୁ କିଛି ଜଣା ନାହିଁ। ଏବେ ଆସିକି ଦାବି କଲେ ଯେ ଆମକୁ କିଛି ମିଳୁନାହିଁ, କ'ଣ ପାଇ ଦୁଇଟା ପିଲା ଅଛି ବୋଲିକି ଦାବି କଲେ ଯେ ଆମକୁ ପଇସା ଆସିଛି ବୋଲି କିଛି ଜଣା ନାହିଁ। ଆମକୁ କେମିତି ହେବ ସାର୍? ବାପା ମା କେହି ଜାଣିନାହାନ୍ତି, କେମିତି ସେ ସ୍ୱାମୀ ହେଇଯିବ ବାହାର ଲୋକ ତାଙ୍କ ପୂର୍ବ ଅଛି କି ଆମ ପାଖରେ? ସରକାରକୁ ତ ଦେଇନାହାନ୍ତି ଆମ ପୂର୍ବ। ବିଷମ କଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।